ହେଉଛି ଦିବ୍ୟା ଆସିଛି ବର୍ତ୍ତମାନ ତମାଣ୍ଡ ଜଗନ୍ନାଥ ମନ୍ଦିରକୁ ପରିଦର୍ଶନ କରିବା ପାଇଁ। ତ ଇଏ ଜଗନ୍ନାଥ ମନ୍ଦିର ଆଗଟା ବହୁତ ହି ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ କାରୁକାର୍ଯ୍ୟ। ତ ଇଏ ଏଣ୍ଟ୍ରି କରୁ କରୁ ଇଏ ଦେଖନ୍ତୁ ଡାହାଣ ପଟେ ଜଗନ୍ନାଥ ମୂର୍ତ୍ତି ଥୁଆ ହେଇଛି। ଇଏ ପୁଣି 22 ପାହାଚ ବି ହେଇଛି, କେତେ ସୁନ୍ଦର ଭାବରେ ଛୋଟ ଛୋଟ ପାହାଚ ହେଇଛି। ଏଥିରେ ବର୍ତ୍ତମାନ ଦିବ୍ୟା ଚାଲିକି ଯାଉଛି। ତ ଇଏ ଜଗନ୍ନାଥ ମନ୍ଦିରର ଆଗଟା ଦୃଶ୍ୟ ଆପଣ ଦେଖିପାରୁଥିବେ। ଫ୍ରଣ୍ଟରେ ଇଏ ଜଗନ୍ନାଥଙ୍କ ବର୍ତ୍ତମାନ ଗଣି ଗଣି ଆପଣ ଯଦି ଆସିବେ ସମାନ 22 ପାହାଚ ବି ହେଉଛି, ମୁଁ ବି ଗଣିଥିଲି। ତ ଇଏ ଭିତରେ ବ୍ରାହ୍ମଣ ଶୋଇଛନ୍ତି ଆଉ ଇଏ ଫ୍ୟାନ୍ ଲାଗିଛି। ତ ବର୍ତ୍ତମାନ ଲୋକ ବି ବେଶୀ ନାହାନ୍ତି, ଦିନ 11ଟାରେ ବର୍ତ୍ତମାନ ଆସିଛି ମୁଁ। ଆଉ ଦେଖନ୍ତୁ ଇଏ ବର୍ତ୍ତମାନ ଜନ୍ମାଷ୍ଟମୀ ପାଇଁ ସଜାସଜ ସବୁ ଚାଲିଛି। ଏଠି ଜଣେ ମ୍ୟାଡ଼ାମ୍ ବସିକି ଗୀତ ଗାଉଛନ୍ତି, ତାଙ୍କର ଭାବଟାକୁ ଠାକୁରଙ୍କ ଆଗରେ ପ୍ରକାଶ କରୁଛନ୍ତି। ତ ଇଏ ରହିଲେ ଜଗନ୍ନାଥଙ୍କୁ ଦର୍ଶନ କରିନିଅନ୍ତୁ, କେତେ ସୁନ୍ଦର ଭାବରେ କୁହନ୍ତି ଚକାଡୋଳା ଯୁଆଡ଼େ ଅନେଇଲେ ମଧ୍ୟ ଆମକୁ ହିଁ ଦେଖିଲା ଭଳିଆ ଲାଗୁଛି। ତିନି ଠାକୁର ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଛି। ତ ଇଏ ରହିଲା ଜଗନ୍ନାଥ ମନ୍ଦିରର ଭିତର ପରିଦର୍ଶନ କଲେ ଆପଣ ଦେଖନ୍ତୁ ତିନି ମୂର୍ତ୍ତି, ତିନି ଭାଇ ଭଉଣୀ ଅଛନ୍ତି। ତ ଇଏ ରହିଲା ତାର ଫ୍ରଣ୍ଟ ଗେଟ୍, ବର୍ତ୍ତମାନ ବନ୍ଦ ଅଛି, ଖୋଲା ବି ଅଛି, କିନ୍ତୁ ବେଶୀ ପୂଜାପୂଜି କେହି ଆସିନାହାନ୍ତି। ସକାଳ ଦିନ 11ଟା ହେଇଗଲାଣି। ଆଉ ଇଏ ମ୍ୟାଡ଼ାମ୍ ଜଣେ ବସି ତାଙ୍କ ଭକ୍ତିକୁ ଠାକୁରଙ୍କ ପାଖରେ ଅର୍ପଣ କରୁଛନ୍ତି। ତ ଇଏ ରହିଲା ତାର ଡାହାଣ ପଟ ପାର୍ଶ୍ୱ ଆପଣ ଦେଖିପାରୁଥିବେ, ଏଠି ପାଲା ଫାଲା ଯଦି କାହାର ଜନ୍ମଦିନ ସଂକୀର୍ତ୍ତନ ହୁଏ। ଇଏ ରହିଲା ଆପଣଙ୍କ ଶିବ ମନ୍ଦିର। ତ ଇଏ ଏଠୁ ହେଉଛି ଜଗନ୍ନାଥଙ୍କ ସ୍ନାନ ଦେବ, ଯେତେବେଳେ ଠାକୁର ଗାଧାନ୍ତି ତ ଏଇଠିକି ଆସନ୍ତି। ତ ଇଏ ଶିବ ମନ୍ଦିର ଆପଣ ଦେଖିପାରୁଥିବେ ଫ୍ରଣ୍ଟରେ ଶିଉଳି ଫୁଳି ଲାଗି ବଡ଼ ବଡ଼ ଅବାଗିଆ ଦେଖାଯାଏ, ଏହାକୁ ସଜାସଜି ବୋଧେ କରୁନାହାନ୍ତି। ତ ଇଏ ହେଲା ଆମ ବୃଷଭ ଷଣ୍ଢ ମହାରାଜ ଆଉ ଶିବ ମହାପ୍ରଭୁ ବର୍ତ୍ତମାନ ଭିତରେ ଅଛନ୍ତି, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଇଏ ଦେଖିବା। ହଁ, ଇଏ ହେଉଛି ମଙ୍ଗଳାଙ୍କ ଠାକୁର। ଅଧିକାଂଶ ସ୍ତ୍ରୀ ଲୋକମାନେ ଯେ ଯେଉଁ ଆମ ସୁଦଶା ବ୍ରତ ହଉ ଏସବୁ ଆସି ପୂଜାପୂଜି କରନ୍ତି। ଏପଟେ ହେଉଛି ବାମନ ଠାକୁରଙ୍କର ଅଛି, ଇଏ ହେଉଛି ପଛପଟ ଗେଟ୍ରେ ଅଛି ଯେ ଲୋକ ଯିବା ଆସିବା କରିବା ପାଇଁ। ତ ଇଏ ଚାରିପାର୍ଶ୍ୱ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏପଟେ ହେଉଛି ନୃସିଂହ ଠାକୁର ଅଛନ୍ତି, ଏପଟେ ସବୁ ବନ୍ଦ ଅଛି। ଆପଣ ଯଦି ସକାଳ ବେଳେ ଆସିବେ ତାହେଲେ ସବୁ ଠାକୁରଙ୍କ ପାଖରେ ଖୋଲା ରହୁଛି। ଆଉ ଇଏ ହେଉଛି ଇଏ ବି ଗୋଟେ ମା ଅଛନ୍ତି ଏଠି, ମା ମଙ୍ଗଳା କି ମା, ହଁ ମା ମଙ୍ଗଳା। ତ ବର୍ତ୍ତମାନ ଏପଟେ ଆପଣ ଦେଖିପାରୁଥିବେ ଏଠି ମଧ୍ୟ ବେଳେବେଳେ ପାଲା ଠାକୁରଙ୍କୁ ହୁଏ। ଆଉ ଇଏ ହେଉଛି ରାମ ମନ୍ଦିର, କେତେ ସୁନ୍ଦର ଭାବେ ହେଇଛି ଦେଖନ୍ତୁ, କବାଟ ଆରମ୍ଭ କରି ଡିଜାଇନ୍ ଇଏ ତ ଦେଖନ୍ତୁ। ଇଏ ହେଇଠି ଆମ ଦିବ୍ୟା ବର୍ତ୍ତମାନ ଏଇଠି ଛୋଟ ପିଲାଟା ସହିତ ଖେଳୁଛି। ଦିବ୍ୟା ଚାଲ, ଦିବ୍ୟା ବର୍ତ୍ତମାନ ଦିବ୍ୟା ଆସିବ। ଇଏ ବର୍ତ୍ତମାନ ଦିବ୍ୟା ଉପରକୁ ଚଢ଼ିଲା, ଧୀରେ ଧୀରେ ଚଢ଼ୁଛି, ରାମ ମନ୍ଦିର ଠାକୁର ଦର୍ଶନ କରୁଛି। ଦେଖ ଯାଉ ଯାଉ ଆଖି ଚଢ଼ି ଯାଉଛି। ଇଏ ବର୍ତ୍ତମାନ ମୁଣ୍ଡିଆ ମାରିଦେଲା, ଯା ହଉ ଏତିକି ଜିନିଷ। ମାମା ପଳଉଛନ୍ତି ତାଙ୍କର, ସେଥିପାଇଁ ପଛେ ପଛେ ଯାଉଛନ୍ତି। ଦିବ୍ୟା ଗଲେ ଆଗକୁ, ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି ବର୍ତ୍ତମାନ। ଇଏ ହେଉଛି ଆମ ରାମ ଲକ୍ଷ୍ମଣ ସୀତା, ସାଇଡ଼ରେ ବସିଛନ୍ତି ମହାବୀର ହନୁମାନ। ତ ଇଏ ଆପଣ ଦେଖିପାରୁଥିବେ ହନୁମାନଙ୍କ ସହିତ। ତାପରେ ଇଏ ଆମର ଦିବ୍ୟା ବର୍ତ୍ତମାନ ମୁଣ୍ଡିଆ ମାରିଲା, ବିସ୍କିଟ୍ ଧରିକି ଗୋଟେ ମୁଣ୍ଡିଆ ମାରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। ତାପରେ ଦିବ୍ୟା ବର୍ତ୍ତମାନ ମୁଣ୍ଡିଆ ମାରି ସାରିଲା ପରେ ଇଏ ହନୁମାନ ଅଛନ୍ତି, ହନୁମାନ ମଧ୍ୟ ଠାକୁରଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି, ହନୁମାନ ଏଠି ପୂଜା କରୁଛନ୍ତି। ତ ବର୍ତ୍ତମାନ ଦିବ୍ୟା ମଧ୍ୟ ପୁଣି ହନୁମାନଙ୍କୁ ମଧ୍ୟ ପୂଜା ମାରିବ। ତ ଇଏ ମଧ୍ୟ ମୁଣ୍ଡିଆ ମାରିଦେଲା। ଏବେ ସରିଲା, ବର୍ତ୍ତମାନ ଦିବ୍ୟା ଖୁସି ପରିଦର୍ଶନ କଲା ପରେ। ଇଏ ଥିଲା ତମାଣ୍ଡ ଜଗନ୍ନାଥ ମନ୍ଦିରର ଦୃଶ୍ୟ। କେମିତି ଲାଗିଲା ଭିଡ଼ିଓର କମେଣ୍ଟ ମାଧ୍ୟମରେ ଜଣାନ୍ତୁ ନିହାତି ଭାବେ। ଧନ୍ୟବାଦ।